ପୋଲିସ ଯୁବମୋର୍ଚ୍ଚା ଖଣ୍ଡଯୁଦ୍ଧକୁ ନେଇ ମୁହାଁମୁହି ବିଜେଡି ବିଜେପି ବିଜେଡିର ଆଟାକୁ ବିଜେପିର କାଉଣ୍ଟର ଆଟାକ୍ ସୂର୍ଯ୍ୟବଂଶୀଙ୍କ ଜବାବ କେନ୍ଦ୍ରମନ୍ତ୍ରୀ ନୁହେଁ ଚୁପ୍ ବସିଛନ୍ତି ମୁଖ୍ୟମନ୍ତ୍ରୀ ବିଚାର ବିଭାଗୀୟ ତଦନ୍ତ ନାଁରେ ଚଞ୍ଚକତା ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ଖୋଲିଲା ପୋଲ ଦଶ ବର୍ଷରେ ଗଠନ ହୋଇଛି 13 କମିଶନ ହେଲେ ଫଳସୂ 23 ବର୍ଷରେ ପଶ୍ଚିମ ଓଡ଼ିଶାରୁ 6 ସ୍ୱାସ୍ଥ୍ୟମନ୍ତ୍ରୀ ତଥାପି କାହିଁକି ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ପଶ୍ଚିମ ଓଡ଼ିଶାରେ କେତେଦିନ କଟକ ରେଫର ହେଉଥିବେ ପୋଡ଼ା ରୋଗୀ ଏହା ସହିତ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପ୍ରାଇମ୍ ମୁହୂର୍ତ୍ତରେ ସନ୍ଧ୍ୟା 7ଟାରେ।